କଂଗ୍ରେସ ଦଳ 137ତମ ପ୍ରତିଷ୍ଠା ଦିବସ ପାଳନ କରିବ ଆସନ୍ତା 28 ତାରିଖ ଦିନ ସାରା ଭାରତବର୍ଷରେ ପାଳନ କରାଯିବ ଏବଂ ସେଦିନ କାର୍ଯ୍ୟକ୍ରମ ରହିଛି ସକାଳ 10ଟାରେ ପତାକା ଉତ୍ତୋଳନ କରାଯିବ ପତାକା ଉତ୍ତୋଳନ ପରେ ଫ୍ଲାଗ୍ ମାର୍ଚ୍ଚ ହେବ ଫ୍ଲାଗ୍ ମାର୍ଚ୍ଚ କଂଗ୍ରେସ ଅଫିସରୁ ରାଜଭବନ ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ରାଜ୍ୟପାଳଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବାର ପ୍ରସ୍ତୁତି ଚାଲିଛି ମେମୋରାଣ୍ଡମ୍ ଏହି ବିଷୟରେ ଦେବୁ ଦେଶରେ ବର୍ତ୍ତମାନ ସମ୍ବିଧାନ ବିରୋଧୀ କାର୍ଯ୍ୟ କିପରି ଚାଲିଛି ଦରଦାମ ହଉ ବଢ଼ୁଛି ନାରୀମାନେ ସୁରକ୍ଷିତ ନୁହନ୍ତି ଏଇ ଯେଉଁ ପରିସ୍ଥିତିକୁ ନେଇ ଅର୍ଥନୈତିକ ପରିସ୍ଥିତି ରାଜନୈତିକ ପରିସ୍ଥିତି ଏ ପରିସ୍ଥିତିକୁ ସବୁ ଯେଉଁ ଢାଞ୍ଚାରେ ଆମେ ଗତ 14 ତାରିଖ ଦିନ ଭାରତ ବଞ୍ଚାଅ ଅଭିଯାନ ଦିଲ୍ଲୀରେ କରାଯାଇଥିଲା ସେଇ ଢାଞ୍ଚାରେ ଆମେ ସାରା ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠା ଦିବସ ପରେ ପରେ ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଭାରତ ବଞ୍ଚାଅ ଏହା ହେଉଛି ଆମର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ।